ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆମେ ଆଜି ଆସିଛୁ 4 ନମ୍ବର ମେଡ଼ିକାଲକୁ। ଦେଖନ୍ତୁ, 4 ନମ୍ବର ମୁଁ ସବୁ ଦେଖେଇବି। ଏଇ ମେଡ଼ିକାଲ 4 ନମ୍ବର, ଏଇ ମେଡ଼ିକାଲ ଏଇଠି ପ୍ରାୟ 6 ନମ୍ବର ଠୁ ଏଇଠି ବି ଭଲ ଇଏ ମିଳୁଛି। 6 ନମ୍ବର ବି ଭଲ, ଏଇଟା ବି ଭଲ, ସବୁ ମୁଁ ଦେଖେଇବି ଆପଣଙ୍କୁ। ଦେଖନ୍ତୁ, ଏମର୍ଜେନ୍ସି ଆମ୍ବୁଲାନ୍ସ ବି ଥୁଆ ହେଇଛି। ଏଠି କାମ ଚାଲିଛି, ଦେଖନ୍ତୁ ଏମର୍ଜେନ୍ସି ଆମ୍ବୁଲାନ୍ସ ବି ଥୁଆ ହେଇଛି। ଔଷଧ ବିତରଣ କେନ୍ଦ୍ର ଏଇଟା ମେଡ଼ିକାଲ ଭିତରକୁ ପ୍ରବେଶ। ମେଡ଼ିକାଲ ଭିତର ପ୍ରବେଶ ଦେଖନ୍ତୁ, ଲାଇନ୍ରେ ସବୁ ଠିଆ ହେଇଛନ୍ତି ଡକ୍ଟରକୁ ଦେଖେଇବା ପାଇଁ।